କଥା ଓ କଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା। କାହାଣୀ ଶୁଣାଏ 90.8 FM ରେଡିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଯିଏ ଭେଟିବେ ନିଜ ନିଜକୁ। ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଲେଖିକା କମଳା ଶତପଥୀଙ୍କ ଲିଖିତ କାହାଣୀ ସେଲ୍ଫି। ହଇଏ ଶୁଣୁଛ, ଆଜି ସକାଳୁ ପହରୁ ଆମ ସ୍କୁଲ ଗ୍ରୁପରେ ଖାଲି ଗୋଟିଏ ଆଲୋଚନା ଚାଲିଛି। କି ଆଲୋଚନା? କାହା ସ୍ୱାମୀ କେତେ କାମ କରୁଛନ୍ତି ଏଇ ଲକଡାଉନରେ। ସତରେ ନା କ'ଣ? ସତରେ ତମେ ମହିଳାମାନେ, ଲକଡାଉନଟା ତ ସମସ୍ତଙ୍କ ପାଇଁ ହେଇଛି ନା। ଏଥିରେ ମହିଳାମାନଙ୍କର ଦୋଷ କ'ଣ ରହିଲା ମ? ଆମେ କ'ଣ ରୋଗ ଆଣିଲୁ ନା ବଢ଼େଇଲୁ, ନା ତୁମମାନଙ୍କ ବାଧ୍ୟ କରୁଛୁ ଘରେ ରହିବାକୁ? ଓଲଟି ନିଜ ଉପରେ ପଡ଼ିଥିବା ଏ ଆକସ୍ମିକ ବୋଝକୁ ସାହସର ସହିତ ଉଠେଇ ଚାଲିଛୁ ଆଖି ନାକ ବୁଜି। ଆକସ୍ମିକ ବୋଝ ନୁହେଁ ତ ଆଉ କ'ଣ? ଦିନ ସାରା ସ୍ୱାମୀ ଘରେ ରହିଲେ ସ୍ତ୍ରୀର ଅବସ୍ଥା କେମିତି ହୁଏ, ତାହାର ଦୁଃଖ ଖାଲି ଜଣେ ସ୍ତ୍ରୀ ହିଁ ବୁଝିପାରିବ। ପୁରୁଷମାନେ ତ କାମର ବାହାନା କରି ମୋବାଇଲ ଲ୍ୟାପଟପ୍ ଧରି ବସିଯାଆନ୍ତି। କାମବାଲି ନାହିଁ, ଲଣ୍ଡ୍ରିବାଲା ନାହିଁ, କଚରାବାଲା ନାହିଁ, ରୋଷିଆ ନାହିଁ। ସେମାନଙ୍କର ସେଥିକୁ କି ଚିନ୍ତା? ତାଙ୍କ ତ ତାଙ୍କ ଟାଇମରେ ସବୁକିଛି ମିଳିଯାଉଛି ନା। ଦିନ ସାରା ରୋଷେଇ ଘର ଭିତରେ ସ୍ତ୍ରୀ ଲୋକଟିଏ କେମିତି ଫସି ରହୁଛି, ସେ କଥା କ'ଣ କାହା ଆଖିରେ ଦିଶୁଛି ନା କେହି ଦେଖିବାକୁ ଚାହୁଁଛି? ଏବେ ସେଇଆ କଥା ହିଁ ଆମ ଗ୍ରୁପରେ ଆଲୋଚନା ହେଉଛି ରାତି ଦିନ। ଅବଶ୍ୟ ନିଜ ଘରେ ଯାହା ପଛେ ଚାଲୁ, ସାଙ୍ଗମାନଙ୍କ ଘରେ ସବୁ ଠିକ୍ ଠିକ୍ ଚାଲିଛି ଜାଣି ଖୁସି ଲାଗୁଛି। ତୁମ ଘରେ ଯାହା ନାହିଁ ତାହା ଚାଲିଛି, ଆଉ ତୁମ ସାଙ୍ଗମାନଙ୍କ ଘରେ ସବୁ ଠିକ୍ ଚାଲିଛି। ତୁମ ଘରେ ଏମିତି କ'ଣ ଅଠିକ୍ ଚାଲିଛି ଯେ କହିବ ମୋତେ? ଲିଷ୍ଟ ବହୁତ ଲମ୍ବା ହେବ, ଶୁଣିପାରିବ ତ? ଥ ମ ହୋଇଥିଲେ ବିନାୟକ ବାବୁ। ଆଜି ସକାଳୁ ସକାଳୁ ହଠାତ୍ ଲତିକାଙ୍କର ଏ ପ୍ରକାର ଅଭିଯୋଗର କାରଣ କ'ଣ ହେଇଥିବ? ସେ ତ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିସାରିଛନ୍ତି ଏଇ ଲକଡାଉନ ପିରିୟଡ଼ ତକ ଘରର ଜଳବାୟୁକୁ ଏକଦମ ସ୍ୱାସ୍ଥ୍ୟକର ରଖିବାକୁ। ତାହେଲେ ଏ ଅସ୍ୱାସ୍ଥ୍ୟକର ପବନ ବହିଲା କେଉଁଠୁ? କିନ୍ତୁ ଏକଥା ସତ ଯେ ବହିଛି ମାନେ ନିଶ୍ଚୟ କେଉଁଠି ନା କେଉଁଠି ଏହାର ଉତ୍ସ ରହିଥିବ ନିଶ୍ଚୟ। ଯାହାକୁ ଯଥାଶୀଘ୍ର ଖୋଜିକି ଦୂର ନ କଲେ ବାକି ଦିନତକ ଆରାମରେ ଏମିତି ସୋଫା ଉପରେ ବସି ଶୋଇ କାଟି ହେବନି ଜମା। ମାତ୍ର ଏ କଥା ସତ ଯେ ଏ ମାମଲାରେ ପତ୍ନୀଙ୍କ ସହିତ ଯୁକ୍ତିତର୍କ ବା ରାଗରୋଷ କରି କେହି ବିଜୟ ହେଇପାରି ନାହିଁ କେବେ। ତେଣୁ ଦୀର୍ଘ ବର୍ଷର ଅନୁଭୂତି ଯାହା ଶିଖେଇଛି, ସେହି ଅନୁଯାୟୀ କାମ କରିଲେ ଏସବୁକୁ ସାମୂହିକ ବିପଦ ଆପଣା ଛାଏ ଦୂର ହେଇଯିବ। ତେଣୁ ବିଳମ୍ବ ନ କରି ତତ୍କ୍ଷଣ ସ୍ୱରକୁ ଯଥାସମ୍ଭବ କୋମଳ କରି ପତ୍ନୀଙ୍କୁ କହିଲେ, କିଏ କ'ଣ କହୁଛି ତୁମ ଗ୍ରୁପରେ ମୋତେ କହିଲ ଆଗ ଟିକିଏ। ମୋ ଜାଣିବାର ସବୁ ସ୍ୱାମୀ ଘରେ ରହିକି ନିଜ ନିଜ ଅଫିସ କାମ କରୁଥିବେ ନିଶ୍ଚୟ। ଆଉ ସମୟ କାହାକୁ ମିଳିଥିବ ଯେ କିଏ କାମ କରିପାରିବ? କାହିଁ ମିଳିବନି ଯେ? କରିବାକୁ ଚାହୁଁଥିଲେ ସିନା। ଏମିତି ବି ସବୁ ସାଙ୍ଗଙ୍କ ସ୍ୱାମୀ ଏବେ ଅବସର ନେବା ସମୟରେ ପହଞ୍ଚି ଗଲେଣି। ଦିନ କେଇଟା ପରେ ଅଫିସରୁ ବିଦା ହେଇକି ଘରେ ବସି ରହିବେ। ସେତେବେଳେ ତାଙ୍କ ଅଫିସ ପୁଣି ଚାଲିବ କି ନାହିଁ? ହଉ ହଉ, ତୁମେ ଜିତିଲା ଆଉ ମୁଁ ହାରିଲି। ଏବେ କୁହ, କାହାର ସ୍ୱାମୀ କି କାମ ସବୁ କରି ପକାଉଛି, ଆଉ ମୁଁ ନ କଲି ବୋଲି ତୁମେ ମନ ଦୁଃଖ କରୁଛ? ମନ ଦୁଃଖ ବୋଲି କହୁନି ମୁଁ, କିନ୍ତୁ ଯେତେବେଳେ ସମସ୍ତେ ନିଜ ନିଜ ସ୍ୱାମୀଙ୍କ ବଡ଼େଇ କରୁଛନ୍ତି, ମୁଁ ବାଧ୍ୟ ହେଇ ଚୁପ୍ ରହୁଛି ମ। ଦିନ କାଳେ ତୁମେ ନିଜ କାମ ତ କିଛି କରୁନ, ଆଉ ଘର କାମ କ'ଣ କରିବ ଯେ ମୁଁ ସମସ୍ତଙ୍କୁ କହିପାରିବି? ଓହୋ, ତୁମକୁ ଖାଲି ସାଙ୍ଗମାନଙ୍କୁ କହିବାକୁ ଅଛି ବୋଲି ମୋତେ କାମ କରିବାକୁ ଚାହୁଁଛ ତ?
ତମେ 2-4ଟା କାମର ନାଁ କହିଦଉନ, ସେମାନେ କ'ଣ ଆମ ଘରକୁ ଆସିକି ଚେକ୍ କରିବେ ନା କ'ଣ? କାହିଁକି? ସେମିତି ମିଛ କଥା ମୁଁ କାହିଁକି କହିବାକୁ ଯିବି ମ? ଏ ଘର ସଂସାର କ'ଣ ଖାଲି ମୋର? ମୁଁ ହିଁ ଦିନ ରାତି ଗଧ ଭଳି ଖଟୁଥିବି ନା କ'ଣ? ତୁମେ ସୋଫା ଉପରେ ବସି ଖାଲି ଫରମାଇଶ ଉପରେ ଫରମାଇଶ କରୁଥିବ। କହୁ କହୁ ପତ୍ନୀ ନିଜ ଅବର୍ଥ ତୀରକୁ ତୁଣିରୁ ବାହାର କରି ପକାଇଲେ। ୟା ପରେ ବିନାୟକ ବାବୁଙ୍କ ଜାଣତରେ ଏମିତି କୋଉ ପୁରୁଷଟା ଆଉ ନାହିଁ ଯିଏ ଅସ୍ତ୍ର ତ୍ୟାଗ ନ କରି ନିଜ ଦୃଢ଼ତାକୁ ବଜାୟ ରଖିପାରିବ। ଝରି ଆସିଥିବା ଲୁହଧାର ଗୁଡ଼ାକୁ ସରଧାରେ ପୋଛି ଦେଉ ଦେଉ ବିନାୟକ ବାବୁ କହିଲେ, ହଉ ହଉ, ମୋର ଭୁଲ ହୋଇଛି। ଏଥର କୁହ, କ'ଣ କରିପାରିବି ମୁଁ? ଦିନେ କାଳେ ତ ମୋତେ କିଛି କାମ କରିବାକୁ କହିନ, ତେଣୁ ଶିଖିବି କେମିତି, ଜାଣିବି କେମିତି? ତୁମ ସାଙ୍ଗମାନଙ୍କର ସେଇ ଯୋଗ୍ୟ ସ୍ୱାମୀମାନେ ନିଜ ପାରିବାପଣକୁ ନ ଦେଖେଇଥିଲେ ମୁଁ ତ ଆଗକୁ ବି ସେମିତି ଅସିକା ମାଧବ ହୋଇ ରହିଥାନ୍ତି। ଆଜି ଯଦି ସୁଯୋଗ ଅଛି କିଛି କରିବାର, ଆଉ ତାରି ଦ୍ୱାରା ତୁମ ସାଙ୍ଗମାନଙ୍କ ଆଗରେ ଶ୍ରେଷ୍ଠ ପ୍ରମାଣିତ ହେବାର, ତେବେ କୁହ କେଉଁଠୁ ଆରମ୍ଭ କରିବି? ତୁମେ ନିଜ ସ୍ଥିର କର, କୋଉ କାମ କରିପାରିବ ଖୁସିରେ? ଖୁସିରେ? ତାହେଲେ ଆଜି ପର୍ଯ୍ୟନ୍ତ ଯାହା କରି ଆସୁଛି ସେଇଟା, ମାନେ ସୋଫା ଉପରେ ସାରା ଦିନ ଶୋଇ ଶୋଇ ଟିଭି ଦେଖିବା ତ? ହଁ, ତୁମକୁ ଟିକିଏ ସଂକୋଚ ଲାଗୁନି ଏକଥା କହିବା ବେଳକୁ? ମୋଟେ ଲାଗୁନି, ବରଂ ଗର୍ବ ଲାଗୁଛି ଯେ ସମସ୍ତେ ନିଜ ପତ୍ନୀକୁ ନେଇ, ନିଜକୁ ନେଇ ଆଗରୁ ଯାହା ଯାହା ସବୁ ମିଛ କଥା କହିଥିଲେ ସେ ସବୁ ଏବେ ପଦାରେ ପଡ଼ିଥିବା ବେଳେ ମୁଁ କେବେ ମିଛ ବାହାଦୁରୀ ମାରିନି। ମାନେ ଆମ ସାଙ୍ଗମାନେ ଆଗରୁ ବେଶୀ ବଡ଼ ବଡ଼ କଥା କହୁଥିଲେ ନିଜ ପତ୍ନୀଙ୍କୁ ଓ ସେମାନଙ୍କର ଭଲ ପାଇବାକୁ ନେଇ। କିଏ କହିଥିଲା ତା ସ୍ତ୍ରୀ ମାଛିକୁ ମ କହେନି ବୋଲି ଘର ସଂସାର ସବୁ ଦାୟିତ୍ୱ ସେ ନିଜ ଉଠାଏ। ଆଉ ଜଣେ କହିଥିଲା ସିଏ ଯାହା କହିଲେ ତା ପତ୍ନୀ ସବୁ କଥାରେ ହଁ ମାରେ, କେବେ ତା ଉପରେ ରାଗେନି କି ଚିଡ଼େନି। ଜଣେ ତ କଥା ବି କହିଥିଲା ଯେ ଘରର ସବୁ କାମ ଏକା ଏକୁଟିଆ ତା ପତ୍ନୀ ହିଁ କରେ, ତାକୁ ପାଣି ଗ୍ଲାସ ବି ଉଠେଇକି ପିଇବାକୁ ପଡ଼େନି। ଅସଲ କଥା ହେଲା, କାମବାଲି ରୁଷିଆ ସବୁ ଥିଲାବେଳେ ପତ୍ନୀମାନଙ୍କର ରୂପ ଅଲଗା ଥିଲା। ଏବେ ସେ ରୂପ ଭିନ୍ନ ଅବସ୍ଥା ଭିତରେ ଦେଇ ଗତି କଲା ବେଳେ ସବୁଠୁ ବଡ଼ କ୍ଷତିପତିମାନେ ହିଁ ଭୋଗୁଛନ୍ତି। ମାଛିକୁ ମ କହୁନଥିବା ସ୍ତ୍ରୀ ବି ସ୍ୱାମୀଙ୍କୁ ରେ ରା କରି କଥା କହୁଛି। ସଂସାରର ସବୁ ଦାୟିତ୍ୱ ଉଠାଉଥିବା ପତିର ଅବସ୍ଥା ଆହୁରି ଖରାପ। ପାଟିରେ କହିବା ଆଉ କାମରେ କରିବା ଭିତରେ ଏତେ ତଫାତ୍ ବୋଲି ଏବେ ସେ ଜାଣୁଛି। ଆଉ ସବୁଠାରୁ ବଡ଼ ଦୁଃଖ କାରଣ ଜାଣିଛ ସେମାନଙ୍କ ପାଇଁ? ସେମାନେ ସମସ୍ତେ ପତ୍ନୀଙ୍କର ରାଗ ରୁଷା ସହି ଝାଳ ନାଳ ହୋଇ ଘର କାମ କରୁଥିବା ଫଟୋ ପଠାଇଲା ବେଳେ ମୁଁ ସୋଫା ଉପରେ ବସି ବସି ସେଲ୍ଫି ନେଇ ଆମ ଗ୍ରୁପରେ ଛାଡ଼ିଦେଲି। ତାପରେ ଆଉ ଦେଖେ କିଏ ସେମାନଙ୍କୁ? ଯେତେ ଯାହା ଗାଳି ଦେବା କଥା ତ ଦେଉଛନ୍ତି, ତା ସହିତ ନିଜ ନିଜ ପତ୍ନୀଙ୍କୁ ତୁମ ଉଦାହରଣ ବି ଦେଉଛନ୍ତି। ମୋ ଭାଗ୍ୟକୁ ଈର୍ଷା କରୁଛନ୍ତି। ତୁମେ କ'ଣ ୟା ପରେ ବି ଚାହିଁବ ମୁଁ କ'ଣ କାମ କରେ? ଚାହୁଁଛ ଯଦି ମୁଁ କରି ତ ଦେବି, କିନ୍ତୁ ତାପରେ ସେମାନେ ସମସ୍ତେ ମିଶି ମୋତେ ଆହୁରି ଅଧିକ ଗାଳି କରିବେ। ହଁ ଚାହିଁବି, କାରଣ ତୁମର ସେଇ ସେଲ୍ଫି ହିଁ ସବୁ ନାଟକର ଗୋବର୍ଦ୍ଧନ ସାଜିଛି। ତୁମେ ଏକଥା ଭୁଲି ଯାଇଛ, ତୁମର ସାଙ୍ଗମାନଙ୍କ ଭିତରେ ଜଣଙ୍କର ସ୍ତ୍ରୀ ମୋରି ସ୍କୁଲ ସାଙ୍ଗ ଆଉ ଆମ ଗ୍ରୁପ ମେମ୍ବର। ସେ ହିଁ ଆଗ ମୋତେ ବାଧ୍ୟ କରିଛି ତୁମକୁ କାମରେ ଲଗାଇବା ପାଇଁ, ନହେଲେ ସେମାନଙ୍କ ପତିମାନେ ଯାହା ଯେମିତି କରୁଛନ୍ତି ସେତକ ଛାଡ଼ିଦେବାର ଭୟ ରହିଛି। ତେଣୁ ଯେତିକି ଦିନ ମଉଜ କରିବା କଥା କରିଲ, ଫଟୋ ଉଠାଇ ଅନ୍ୟ କଟା ଘାରେ ଚୂନ ଭରିବା କଥା ଭରିଲ, ଏବେ ତୁମ ପାଳି।
एबे समस्ते मिसी तुमर घा करी चूर्ण भरिवाकू मते बाध्य करिसंदी। घर काम करी करी थकी जाइथिबा पत्नी मानंकु तुम उदाहरण पाइबाकू मुटे इच्छा नहीं कि मोर भी सेमानंकर खुंटा सही सही निज उदाहरण देवाकू जम्मा इच्छा नहीं। हाँ अरे खाली गुटे सेल्फी तो पठेइथिली मु ता पाई पुणी एते हो हल्ला। हाँ तुम पाई सिना सेईटा खाली गुटे सेल्फी थिला हेले अन्य मानंक घरे सेईटा रणभेरीर काम होईछि। जो शंखनादटा तुम आडू करिछ तार फलाफल भी तुमको ही भोग करिया पड़िबो ना। एबे आसो रोषेई घर को आउ बासन बाजुथिवार सेमिति गुटिए सेल्फी नहीं पठाओ तुमर सेई सांग मानंकु जो माने आजी सकाळू हरताळे बसी जाइछंती काम न करी। लॉकडाउन जदी समस्त को पाई भल होईछि तेबे पत्नी मानंकु भी तो टिके भल की भल लागिबा दरकार ना नहीं। बस एतिक थिला आजिर कहानी। श्रोता बंधु जाऊ जाऊ सेई साथी मानंकर ना तो कही दिए जो मानंक जुगु ये कार्यक्रम आपणक पाखरे पहुंची पारुछि। कार्यक्रमर साउंड डिजाइनर थिले मेहुल गोस्वामी। कहानीटिकु लेखिथिले लेखिका कमला शतपथी। कथा ओ कथारे निज कथा कहूए मो भितरे मो छोट गाँटीए थाए। श्रोता बंधु मो ना रतिकांत कामिला कहानी शुणाए 98.8 FM रेडियो स्माइल ले शुणुछंती बयसर कृष्णचूड़ा विथ रतिकांत कामिला। कहानी जे भेटिबे निज निज को।